ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଅନ୍ତର୍ଗତ ପଡ଼ିଙ୍ଗି ଗ୍ରାମରେ ବ୍ରହ୍ମପୁର ଆନୁକୂଲ୍ୟରେ ଗଞ୍ଜାମ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପଲ୍ଲୀ ବିକାଶ ଦ୍ୱାରା ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ପରାମର୍ଶ ଶିବିର ଆୟୋଜନ କରାଯାଇଛି। ଏହି ଅବସରରେ ହିଞ୍ଜିଳିକାଟ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ପାର୍ଥସାରଥୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ମୁଖ୍ୟ ବକ୍ତା ଭାବେ ଡାକ୍ତର ପ୍ରଭାକର ସାହୁ ଯୋଗ ଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଡକ୍ଟର ଏସ୍ ସନ୍ତୋଷ କୁମାର, ଡକ୍ଟର ଅନିଲ କୁମାର ସାହୁ, ଶିକ୍ଷକ କରୁଣାକର ବାଡ଼ତ୍ୟା, ସ୍ୱାସ୍ଥ୍ୟ ପରିଦର୍ଶକ ଅଶୋକ କୁମାର ମିଶ୍ର, ସମାଜସେବୀ ଶକ୍ତିକାନ୍ତ ପାତ୍ର, ସାଥୀ ଫାଉଣ୍ଡେସନ ସଂଯୋଜକ କେଦାର ବାବୁ ପ୍ରମୁଖ ଯୋଗ ଦେଇଥିଲେ। ବର୍ତ୍ତମାନ ଆମର ପଡ଼ିଙ୍ଗି ଠାରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସଚେତନତା ଶିବିର ଚାଲିଛି, ସେଇଟା ବର୍ତ୍ତମାନ ଆମ ଦ୍ୱିତୀୟ ଥର ପାଇଁ ଚାଲିଛି। ପ୍ରଥମ ଥର ଯାହା ହେଇଥିଲା, ଯାହା ଅଳ୍ପ କିଛି ଆମର ଯାହା ମାନେ ଚିକିତ୍ସା ଲୋକ ପାଇଥିଲେ, ତାଠୁ ବେଟର ଚିକିତ୍ସା ଆମେ ବର୍ତ୍ତମାନ ଏବେ ଦେଇଛୁ। ମାନେ ଯେତିକି ଦରକାର ଆମର ସ୍ୱାସ୍ଥ୍ୟ ଅବସ୍ଥା ଆଉ ସ୍ୱାସ୍ଥ୍ୟ ପରୀକ୍ଷା, ସେଥିରୁ କିଛି କିଛି ପରିମାଣ ସ୍ୱାସ୍ଥ୍ୟ ପରୀକ୍ଷା ଆମେ ବର୍ତ୍ତମାନ କରେଇଛୁ। ଆଗାମୀ ଦିନରେ ଏହି ସ୍ୱାସ୍ଥ୍ୟ ପରୀକ୍ଷାକୁ କେଉଁ ପରିବାରରେ ଡେଭଲପ୍ ହେବ ଆଉ ଲୋକମାନେ କେଉଁ ପରିବାରରେ ଉପକୃତ ହେବେ, ଏହି ପଡ଼ି ଗ୍ରାମବାସୀମାନେ ଆମେ ସେଇଥିପାଇଁ ବୋଲି ପୁରା ଉପଯୋଗ କରିଛୁ। ଭାବନ୍ତୁ ଆପଣଙ୍କର ଫଲିକ୍ ଏସିଡ୍ ଆଉ ୟୁରିକ୍ ଏସିଡ୍, ଡାଇବେଟିକ୍, ଏହି ପ୍ରକାର ପରୀକ୍ଷା ଗୁଡ଼ାକ ସ୍ୱଳ୍ପ ପରିମାଣର, କିନ୍ତୁ ଗ୍ରାମବାସୀମାନେ ଯାଇପାରୁନାହାନ୍ତି। ସେଇଥିଯୋଗୁଁ ଆମେ ଭାବୁଛୁ ଯେ ଏହି ପରୀକ୍ଷା ଗୁଡ଼ାକ ହେଲେ ଗ୍ରାମବାସୀମାନେ ଉପକୃତ ହେବେ। ସେଇଥିପାଇଁ ଆମେ ବାରମ୍ବାର ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ସହଯୋଗ ପାଇଁ ଲୋଡ଼ୁଛୁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମର ଯାହା ଯେତିକି ହେଉଛି ସେହି ହିସାବରେ ଆମେ ଗ୍ରାମବାସୀମାନଙ୍କୁ ଯୋଗାଇ ଦେଉଛୁ। ପଲ୍ଲୀ ବିକାଶ ସଂଗଠନ ଗଲା 20 ବର୍ଷ ପୂର୍ବରୁ ଆକୁ ଜନ୍ମ ଦିଆହେଇଥିଲା। ଏ ସଂଗଠନର ଯେବେ ଆମେ ବସିଥିଲେ ଏ ସଂଗଠନକୁ କାହିଁକି ଜନ୍ମ ଦେବା, ତ ଏ ଗ୍ରାମାଞ୍ଚଳରେ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପରିମଳ ଏସବୁ ସମସ୍ୟା ରହୁଛି, ଆକୁ ଦୂର କରିବା ପାଇଁ ଏ ସଂଗଠନ ଜନ୍ମ ନେଇଥିଲା ପ୍ରଥମ କଥା। ଦ୍ୱିତୀୟ କଥା, ଏଠିର ଯେଉଁ ସ୍ୱେଚ୍ଛାସେବୀ ଯେତେ କଲେଜ ବିଦ୍ୟାର୍ଥୀ ଆଉ ବିଶେଷ କରି ତରୁଣ, ବିଶେଷ କରି ଯେଉଁ ୟଙ୍ଗ ମାସ୍ ଅଛନ୍ତି, ସେମାନଙ୍କୁ ସଂଗଠନ କରିବା ଆଉ ଏ ଗାଁର ବିକାଶ, ତା ସହିତ ଆମର ଏ ଜିଲ୍ଲାର ବିକାଶ ପାଇଁ ଏ ସଂଗଠନ କାମ କରିବ, ସେ ଦୃଷ୍ଟିରୁ ଏ ସଂଗଠନ ଅହରହ ଚେଷ୍ଟା କରୁଛି। ଏ ସଂଗଠନ ମାଧ୍ୟମରେ ଅନେକ କାର୍ଯ୍ୟକର୍ତ୍ତା ପ୍ରତିଦିନ ଏ ପ୍ରକାର କିଛି ନା କିଛି ସେବାମୂଳକ କାମ ଗ୍ରାମାଞ୍ଚଳରେ କରନ୍ତି, ଯେମିତି ଟ୍ୟୁବୱେଲ୍ର ସମସ୍ୟା, ପାଣିର ସମସ୍ୟା, ରାସ୍ତାର ସମସ୍ୟା, ବୃକ୍ଷରୋପଣ, ଗ୍ରାମାଞ୍ଚଳର ରାସ୍ତା କଡ଼ରେ ବୃକ୍ଷରୋପଣ, ଆଉ ଆମେ ଯେଉଁ ଜାଗାରେ ବସିଛେ ଏ ଜାଗା ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜର ବିଷୟ, ଆଗରୁ ଥିଲା, ଆଜି ବି ଅଛି, ଆଗକୁ ବି ରହିବ, କାହିଁକି ସମସ୍ତଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟିରୁ ନିଜ ନିଜର ଜାଗାକୁ ଏ ଜାଗାକୁ କବ୍ଜା କରିବା ପାଇଁ ସମସ୍ତେ ପ୍ରୟାସ କରନ୍ତି, କିନ୍ତୁ ଏ ଗାଁର ସ୍ୱେଚ୍ଛାସେବୀମାନେ ସବୁବେଳେ ପ୍ରୟାସ କରନ୍ତି ଯେ ଏଇଠି କିଛି ନା କିଛି ସେବାମୂଳକ କାମ ହେବା ଦରକାର, ଆଉ ଯାହା ମାଧ୍ୟମରେ ମୋର ଗାଁର ଯେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ କିଛି ସମସ୍ୟା ରହୁଛି, ଆଉ କିଛି ନା କିଛି ମିସ୍ଗାଇଡ଼େଡ଼୍ ହୋଇଯାଆନ୍ତି। ଏହି ଶିବିରରେ ପଡ଼ିଙ୍ଗି ଗ୍ରାମ ସମେତ ଏହାର ଆଖପାଖ ଅଞ୍ଚଳର ପ୍ରାୟ 180ରୁ ଉର୍ଦ୍ଧ୍ୱ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ମାଗଣା ଔଷଧ ବଣ୍ଟନ ମଧ୍ୟ କରାଯାଇଥିଲା। 85ରୁ ଅଧିକ ରୋଗୀକୁ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଉନ୍ନତ ଚିକିତ୍ସା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଥିଲା। ସାଥୀ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଯୋଗ ଦେଇ ଔଷଧ ବିତରଣରେ ସହଯୋଗ କରିଥିଲେ ଏବଂ ସଂଗଠନର ସମ୍ପାଦକ ସଞ୍ଜୟ କୁମାର ପଣ୍ଡା ଶିବିରରେ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପଦ୍ରେଷ୍ଟା କିରଣ କୁମାର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ସନାତନ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।